ସମସ୍ତଙ୍କୁ ନମସ୍କାର ଏବଂ ମଡ୍ୟୁଲ 2 ର ଏହି ପାଠ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଏହି ମଡ୍ୟୁଲରେ ଆମେ କିପରି ଆମର କଷ୍ଟମର ଜର୍ଣ୍ଣିକୁ ମ୍ୟାପ୍ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଏହା ବୁଝିବା ଅତ୍ୟନ୍ତ ଜରୁରୀ ଯେ ଲୋକମାନେ ଆପଣଙ୍କ ଗ୍ରାହକ ହେବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଯାତ୍ରା ଦେଇ ଗତି କରନ୍ତି। ଏହାକୁ ତିନୋଟି ପ୍ରାଥମିକ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଯେତେବେଳେ ଗ୍ରାହକମାନେ ପ୍ରଥମ ଥର ପାଇଁ ଆପଣଙ୍କର ବ୍ୟବସାୟ କିମ୍ବା ଆପଣଙ୍କ ଉତ୍ପାଦ ବିଷୟରେ ଜାଣନ୍ତି, ସେମାନେ ସଚେତନ ହୁଅନ୍ତି। ତେଣୁ କଷ୍ଟମର ଜର୍ଣ୍ଣିର ପ୍ରଥମ ପର୍ଯ୍ୟାୟ ହେଉଛି ସଚେତନତା। ଯେତେବେଳେ ଜଣେ ଗ୍ରାହକ ଏକ ବ୍ୟବସାୟ କିମ୍ବା ଉତ୍ପାଦ ପ୍ରତି ଆଗ୍ରହ ନେବା ଆରମ୍ଭ କରନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟର ଏକ ଅଂଶ ହୁଅନ୍ତି, ଯାହା ପ୍ରତିବଦ୍ଧତାକୁ ବିଚାର କରେ। ଏବଂ ଯେତେବେଳେ ଗ୍ରାହକ ଏକ ଉତ୍ପାଦ କିମ୍ବା ସେବା କିଣିବାକୁ ସ୍ଥିର କରନ୍ତି, ସେମାନେ ରୂପାନ୍ତର ପର୍ଯ୍ୟାୟରେ ପ୍ରବେଶ କରନ୍ତି। ବର୍ତ୍ତମାନ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ବ୍ୟବସାୟ ମାଲିକ ଭାବରେ ଆମେ ଏହି ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ମାର୍କେଟିଂ ଅଭିଯାନ ସୃଷ୍ଟି କରିବାକୁ ଚାହୁଁ। ଆସନ୍ତୁ ସେମାନଙ୍କ ବିଷୟରେ ଆଲୋଚନା କରିବା, କିନ୍ତୁ ଏହା ପୂର୍ବରୁ ଟର୍ବାନ ତଡକାଙ୍କୁ ଭେଟିବା, ଯିଏ ଏକ ରେଷ୍ଟୁରାଣ୍ଟ ଯାହା 10 କିଲୋମିଟର ବ୍ୟାସାର୍ଦ୍ଧରେ ଆଧୁନିକ ମୋଡ ସହିତ ପ୍ରାମାଣିକ ପଞ୍ଜାବୀ ଖାଦ୍ୟ ଯୋଗାଇଥାଏ। ଏବେ ଟର୍ବାନ ତଡକାକୁ ଏକ କଷ୍ଟମର ଜର୍ଣ୍ଣି ଡିଜାଇନ କରିବାର ଥିଲା। ସେ କଣ କରୁଛନ୍ତି, ଆସନ୍ତୁ ତାହା ଆଲୋଚନା କରିବା, ଯେପରିକି ସଚେତନତା ପର୍ଯ୍ୟାୟ ପାଇଁ। ଏବେ ସଚେତନତା ପର୍ଯ୍ୟାୟର ଆବଶ୍ୟକତା କେବେ ହୋଇଥାଏ? ଯେତେବେଳେ ଆପଣ ଏବେ ଆରମ୍ଭ କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେହି କିଲୋମିଟର ବ୍ୟାସାର୍ଦ୍ଧରେ ସର୍ବାଧିକ ସଂଖ୍ୟକ ଲୋକ ଆପଣ କିଏ ଏବଂ ଆପଣ କଣ କରୁଛନ୍ତି ତାହା ଜାଣନ୍ତୁ ବୋଲି। ଆଉ ମୁଖ୍ୟତଃ ଯେଉଁ କ୍ରିଏଟିଭ ଆପଣ ଚାହୁଁଛନ୍ତି, ତାହା ଆପଣଙ୍କ ପ୍ରଡକ୍ଟ ଆଉ ସର୍ଭିସର ଇମେଜ ରହିବ। ଆପଣ ନିଜର ବ୍ୟବସାୟ ଏବଂ ସେବା ବିଷୟରେ ସାଧାରଣ ସୂଚନା ସହିତ ଆପଣ ନିଜର ଉତ୍ପାଦର ମୌଳିକ ବିବରଣୀ ଅନ୍ତର୍ଭୁକ୍ତ କରିପାରିବେ। ଆପଣ କେବଳ ଆପଣଙ୍କର ବ୍ୟବସାୟ ପ୍ରତି ଲୋକଙ୍କୁ ଆକର୍ଷିତ କରୁଛନ୍ତି। ଏବେ କେବେ ଆପଣ ନିଜର ସଚେତନତା ପର୍ଯ୍ୟାୟ କାର୍ଯ୍ୟକଳାପ ଆରମ୍ଭ କରିବାକୁ ଚାହିଁବେ, ଯଥା ଶୀଘ୍ର ସେବା ସମ୍ଭବ। ତେଣୁ ଯଦି ଆପଣ ଏବେ ଏବେ ବ୍ୟବସାୟ ଆରମ୍ଭ କରିଛନ୍ତି, ତ ସବୁକିଛି ପ୍ରସ୍ତୁତ ଅଛି। ଆଗକୁ ବଢ଼ନ୍ତୁ, ଅନଲାଇନ ଅର୍ଡର ଏବଂ ଡେଲିଭରି ବିଷୟରେ ଫଟୋ ସହିତ ସୂଚନା ପୋଷ୍ଟ କରନ୍ତୁ। ଏହି ଆକ୍ଟିଭିଟିଜ ଟର୍ବାନ ତଡକା କରିବାକୁ ଚାହିଁବ। ଏବେ ମୁଁ ଭାବୁଛି ଏହାକୁ ସେଭ୍ କରିନେବା ଉଚିତ। ଯେତେବେଳେ ଲୋକମାନେ ଆପଣଙ୍କ ବ୍ୟବସାୟ କିମ୍ବା ଆପଣଙ୍କ ଏକ୍ଜିଷ୍ଟେନ୍ସ ବିଷୟରେ ସଚେତନ ହୁଅନ୍ତି, ସେମାନେ ଆପଣଙ୍କର ସେବା କିମ୍ବା ଉତ୍ପାଦ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି। ସେମାନେ ଆପଣଙ୍କର ୟୁନିକ୍ ସେଲିଂ ପଏଣ୍ଟ ଜାଣିବାକୁ ଚାହାନ୍ତି। ସେମାନେ ଜାଣିବାକୁ ଚାହାନ୍ତି ଯେ ଆପଣ କିପରି ଠିକ୍ ଭାବରେ ଆଗକୁ ଆସି ସେମାନଙ୍କୁ ସାହାଯ୍ୟ କରିପାରିବେ। ତେଣୁ ଥରେ ଲୋକମାନେ ସଚେତନ ହେଲେ, ଆପଣ ନିଜର ଉତ୍ପାଦ ଏବଂ ସେବାଗୁଡ଼ିକର ବିଶେଷ ଲାଭ ଉପରେ ଅଧିକ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବେ, ଯେପରିକି ଆପଣଙ୍କ ଉତ୍ପାଦ ଏବଂ ସେବାଗୁଡ଼ିକ ଆପଣଙ୍କ ପ୍ରତିଯୋଗୀମାନଙ୍କ ଠାରୁ କିପରି ଭିନ୍ନ। କାରଣ ପ୍ରତିଯୋଗୀମାନେ ଆପଣଙ୍କ ଟାର୍ଗେଟେଡ୍ ଅଡିଏନ୍ସଙ୍କ ସାମ୍ନାରେ କିପରି ଅଧିକ ଦୃଶ୍ୟମାନତା ସୃଷ୍ଟି କରିପାରିବେ, ତାହା ବ୍ୟାଖ୍ୟା କରିବାରେ ସାହାଯ୍ୟ କରନ୍ତି। ଠିକ ଅଛି, ଗ୍ରାହକମାନେ ସର୍ବଦା ଆପଣଙ୍କ ପ୍ରତିଯୋଗୀମାନଙ୍କ ସହିତ ଆପଣଙ୍କୁ ତୁଳନା କରିବେ। ଆପଣଙ୍କୁ ସର୍ବଦା ଆପଣଙ୍କ ଉତ୍ପାଦର ଅନନ୍ୟ ବିକ୍ରୟ ପଏଣ୍ଟ ଖୋଜିବାକୁ ପଡ଼ିବ। ତେଣୁ ଉଦାହରଣ ସ୍ୱରୂପ, ଟର୍ବାନ ତଡକା ପାଇଁ ଆପଣ ନିଜର ସଚେତନତା ଅଭିଯାନର 3ରୁ 5 ଦିନ ପରେ ଏକ କନସିଡରେସନ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ ସପ୍ତାହରେ ପ୍ରଥମ ଦିନରେ ଆପଣ ସଚେତନତା ଅଭିଯାନ ଚଳେଇବେ ଏବଂ ତାପରେ ଆପଣ ଆପଣଙ୍କର କନସିଡରେସନ କ୍ୟାମ୍ପେନ୍ ଆରମ୍ଭ କରିବେ ଏବଂ ଏଥିରେ ଆପଣ ନିଜର ୱେବସାଇଟରେ ଏକ ଅର୍ଡର କିପରି ରଖାଯିବ ସେ ସମ୍ବନ୍ଧରେ ମେନୁ ବିକଳ୍ପ ଏବଂ ନିର୍ଦ୍ଦେଶାବଳୀ ସମ୍ବନ୍ଧୀୟ ବିଷୟବସ୍ତୁ ପୋଷ୍ଟ କରିବା ଆରମ୍ଭ କରିବେ ଏବଂ ତାପରେ ରୂପାନ୍ତର ପର୍ଯ୍ୟାୟ ଆସେ। ଠିକ ଅଛି, ଥରେ ଲୋକମାନେ ଆପଣଙ୍କ ୟୁଏସପି ବିଷୟରେ ଜାଣିବା ପରେ ଏବଂ ଆପଣଙ୍କ ଉତ୍ପାଦ କିମ୍ବା ସେବା କିଣିବାକୁ ସ୍ଥିର କରିବେ, ସେତେବେଳେ ଆପଣ ସେମାନଙ୍କୁ ଗ୍ରାହକ ସେବା ପାଇଁ ଟିକେ ପୁସ୍ କରିବାକୁ ପଡ଼ିବ। ଆଉ ଏହା କିପରି ସମ୍ଭବ ହେବ? ଏହା ହେବ ପ୍ରମୋସନ ଏବଂ ସ୍ୱତନ୍ତ୍ର ଅଫର ମାଧ୍ୟମରେ, ଯାହା ଆପଣଙ୍କ ଗ୍ରାହକଙ୍କୁ ଶୀଘ୍ର ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ତେଣୁ ଆପଣ କନସିଡରେସନ କ୍ୟାମ୍ପେନ୍ ପରେ ଆପଣ ପୁଣି ଆଗାମୀ 3ରୁ 5 ଦିନ ଅପେକ୍ଷା କରିବେ ଏବଂ ତାପରେ ଆଉ ପୁଣି କନସିଡରେସନ କ୍ୟାମ୍ପେନ୍ ସହିତ କନଭର୍ସନ କ୍ୟାମ୍ପେନ୍ ଆରମ୍ଭ କରିବେ। ଏହି ଦୁଇଟିକୁ ଏକତ୍ର ଚଳାଇବା ଜରୁରୀ ଅଟେ, କାରଣ ଆପଣ ଯଥାସମ୍ଭବ ଲୋକଙ୍କୁ ସଂଯୋଗ କରିବା ଆବଶ୍ୟକ କରନ୍ତି। ନିଜର କନଭର୍ସନ ଷ୍ଟେଜ୍ କ୍ୟାମ୍ପେନ୍ରେ ଆପଣ କେଉଁ ପ୍ରକାରର ଇମେଜ୍, ଉତ୍ପାଦ କିମ୍ବା ସେବା ଦେଖାଇବାକୁ ଚାହୁଁଛନ୍ତି? ସମ୍ଭବତଃ ଆଗାମୀ 48 ଘଣ୍ଟା ମଧ୍ୟରେ କରାଯାଇଥିବା ସମସ୍ତ ଅର୍ଡର ଉପରେ ଫ୍ଲାସ୍ ସେଲ୍ ଏବଂ ସବୁ ଅର୍ଡର ଉପରେ ମାଗଣା ଡେଲିଭରି ବିଷୟରେ ପୋଷ୍ଟ କରିବାକୁ ଚାହିଁବେ। ଏହା ମୁଖ୍ୟତଃ ଟର୍ବାନ ତଡକା ପାଇଁ ଏବଂ ଅନ୍ୟ କୌଣସି ବ୍ୟବସାୟ ପାଇଁ ମଧ୍ୟ ଆମେ ଏପରି ଏକ ଜିନିଷ ପୋଷ୍ଟ କରିବାକୁ ଚାହିଁବୁ, ଯେପରି ଗୋଟିଏ ମାଗଣା, 20% ଅଫ୍, 30% ଅଫ୍। ଫଳରେ ଯେଉଁମାନେ ଏବେ ବି କନଭର୍ଜନ ଷ୍ଟେଜରେ ଅଛନ୍ତି ଏବଂ କିଣିବାକୁ ପ୍ରାୟ ନିଷ୍ପତ୍ତି ନେଇଛନ୍ତି, ସେମାନେ ଆପଣଙ୍କ ଗ୍ରାହକ ହୋଇପାରିବେ ଏବଂ ପ୍ରେରିତ ହୋଇପାରିବେ। ପରବର୍ତ୍ତୀ ଭିଡିଓରେ ହେବ ପୁଣି ଥରେ ସାକ୍ଷାତ।